ତେଣୁ ମନକୁ କେତେବେଳେ ଆପଣ ଖାଲି ରଖନ୍ତୁ ନାହିଁ। ମନ ତ କେତେବେଳେ ଖାଲି ରହେ ନାହିଁ, ସାଧନାର ସିଦ୍ଧିଲା ପରେ ମନ ଭ୍ୟାକ୍ୟୁମ୍ ହୁଏ, ଆନନ୍ଦ ଆନନ୍ଦ ପରେ ଭ୍ୟାକ୍ୟୁମ୍, ଶୂନ୍ୟ ଅବସ୍ଥା। ତେଣୁ ମନକୁ ଗୋଟେ ସ୍ପିରିଚୁଆଲ ଆଧ୍ୟାତ୍ମିକ ଅବଲମ୍ବନ ଦିଅନ୍ତୁ। କ'ଣ କରିବେ, କେମିତି ଆଧ୍ୟାତ୍ମିକ ଅବଲମ୍ବନ ଦେବେ, ଗୁରୁ ବତେଇ ଦେବେ। କେତେବେଳେ ଜପରେ ମନକୁ ରଖନ୍ତୁ, କି ଜପ ପୁଣି କହିବାକୁ ପଡ଼ିବ, ବହୁତ ଟାଇମ୍ ଟେକିଂ। ଆପଣମାନେ ପେସେନ୍ସ ଆଉ ଅଛି କି ନ ଅଛି ମୋତେ ପ୍ରାୟ ଲାଗୁଛି ନାହିଁ। ତେଣୁ ଜପ ବିଭିନ୍ନ ପ୍ରକାର, ଜପ ବିଭିନ୍ନ ପ୍ରକାର ସାଧନା। ତେଣୁ ପରମାତ୍ମା ପରମ୍ବ୍ରହ୍ମକୁ ପ୍ରାପ୍ତି ପାଇଁ ଯାହା ଅଭ୍ୟାସ କରାଯାଏ ତାକୁ କୁହାଯାଏ ସାଧନା। ତେଣୁ ଜପରେ ରଖନ୍ତୁ, କିଏ ସଗୁଣ ଜପରେ ରଖୁ, କିଏ ନିର୍ଗୁଣ ଜପରେ ରଖୁ, କିନ୍ତୁ ତାକୁ ସବୁବେଳେ ଅବଲମ୍ବନ ଦିଅନ୍ତୁ, ତାକୁ ଭ୍ୟାକ୍ୟୁମ୍ କର ମାନେ ଛାଡ଼ି ଦିଅନ୍ତୁନି। ଛାଡ଼ିଦେଲେ ସେ କୁଆଡ଼େ କୁଆଡ଼େ ପ୍ରବେଶ କରିଯିବ, କୁଆଡ଼େ କୁଆଡ଼େ ଚାଲିଯିବ, ତାର ଆଦିଅନ୍ତ ଆପଣ ପାଇବେ ନାହିଁ। ଯେମିତି ସମୁଦ୍ରରେ ଢେଉ ପରେ ଢେଉ ଆସୁଛି, ସେଇଭଳି ଚିନ୍ତା ପରେ ଚିନ୍ତା ଆସିବ। ଦିନକୁ 24 ଘଣ୍ଟାରେ ଆପଣଙ୍କର 60,000 ଚିନ୍ତା ଆସିବ। ତେଣୁ କେତେବେଳେ ଜପରେ ରଖନ୍ତୁ, କେତେବେଳେ ଶ୍ୱାସ ପ୍ରଶ୍ୱାସରେ ରଖନ୍ତୁ, କେତେବେଳେ ଆଜ୍ଞା ଚକ୍ରରେ ରଖନ୍ତୁ, କେତେବେଳେ ସହସ୍ରରେ ରଖନ୍ତୁ, ବାସ୍ କେତେବେଳେ ମନ ହେଉଛି ଭଜନ କୀର୍ତ୍ତନରେ ବୁଡ଼ି ଯାଆନ୍ତୁ। ଦେଖନ୍ତୁ କେତେ ମନ ହାଲକା, କେତେ ଶାନ୍ତି, କେତେ ଆନନ୍ଦ, କେତେ ପ୍ରୀତି ମିଳୁଛି। ଯାହା ସଂସାରରେ ମିଳେ ନାହିଁ ତାହା ମିଳେ ଏଇଠି। ତେଣୁ ସେଥିଲାଗି ଗୀତାର ସେ 6 ଅଧ୍ୟାୟର 22 ଶ୍ଳୋକ ନା କ'ଣ, ଜଙ୍ଗଲବ୍ଧା ଚାପଲ୍ଲାଭଂ ମନନ୍ତେ ନାଧିଗଂ ତତ୍ର ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣା ବି ବିଚାଲତେ। ତେଣୁ ଆଉ ବିଶେଷ କିଛି କହିବାର ନାହିଁ, ଯାହା ଶୁଣିଲେ ତାକୁ ଚିନ୍ତନ କରନ୍ତୁ। ଆଗ ଶ୍ରବଣ, ତାପରେ ଚିନ୍ତନ, ତାପରେ ନିଧିଧାସନ, ତାପରେ ତାକୁ ପ୍ରାକ୍ଟିକାଲ ଲାଇଫରେ ୟୁଟିଲାଇଜ୍ କରିବା ପାଇଁ ଅଭ୍ୟାସ କରନ୍ତୁ। ଜୀବନ ହେଇଯିବ ଧନ୍ୟ, ଜୀବନ ହେଇଯିବ ଆନନ୍ଦମୟ, ଜୀବନ ହେଇଯିବ ପ୍ରେମମୟ। ଏଠୁ ଆମେ ଆନନ୍ଦଧାମରୁ ଆସିଛେ, ଆନନ୍ଦରେ ରହିବା, ଆନନ୍ଦଧାମକୁ ହସି ହସି ଆମେ ଚାଲିଯିବା। ତେଣୁ ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ, ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କିଛି ସମୟ ବସି ଟିକେ ପରମାତ୍ମା ପରମ୍ବ୍ରହ୍ମକୁ ଧ୍ୟାନ କରିବା, ତାପରେ ଆନନ୍ଦରେ ପ୍ରସାଦ ଗ୍ରହଣ କରି ନିଜ ଘରକୁ ଫେରିଯିବା। ନିଜ ଘରକୁ ଥରେ ଯାଆନ୍ତୁ, ଯେଉଁଠି ମନ ଆଉ ଶ୍ୱାସ ବିଶ୍ରାମ ନିଏ ସେଇଟା ହେଉଛି ନିଜ ଘର, ବା ସେଇଟା ହେଉଛି ରିଅଲ ଆଶ୍ରମ। ସେଇଠି ଯିବା ପାଇଁ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ଆପଣ ନିଶ୍ଚିନ୍ତ ଭାବରେ ଯାଇପାରିବେ, କିଛି ଅସୁବିଧା ନାହିଁ।